ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, ଯାହାକି ବିଶ୍ୱାସ ରହିଛି ଶ୍ରାବଣ ମାସର ସୋମବାର ବାବା ଶିବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆମେ ସିଧାସଳଖ ଅଛୁ କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ, ଯାହାକି ପୂଜକ ସମିତି ଏବଂ ପ୍ରଶାସନର ସାହାଯ୍ୟ ଏବଂ ଉଦ୍ୟମ ଫଳରେ ଆଜି ବାବା ଧବଳେଶ୍ୱରଙ୍କ ପୀଠକୁ ସାଧାରଣ ଦର୍ଶନ ଖୋଲିଛି। ଯାହାକି ଲୋକମାନେ ଆସୁଛନ୍ତି, ନୋଜ୍ ମାସ୍କ ବ୍ୟବହାର କରୁଛନ୍ତି, ସାନିଟାଇଜ୍ ବ୍ୟବହାର କରୁଛନ୍ତି ଏବଂ ପ୍ରଶାସନ ତରଫରୁ ପୀଠର ଚତୁଃପାର୍ଶ୍ୱରେ ସଚେତନାମୂଳକ ବାର୍ତ୍ତା ଲେଖାଯାଇଛି, ଯାହାଫଳରେ ପୂଜାରୀ ଏବଂ ନନା ଏବଂ ପୂଜକ ସମାଜ ସାଧାରଣ ଲୋକଙ୍କୁ ଦର୍ଶନ କରାଇବାରେ ଯେଉଁଭଳି ଭାବେ ନୋଜ୍ ମାସ୍କ ଆବଶ୍ୟକ ପଡ଼େ, ସାନିଟାଇଜ୍ ଆବଶ୍ୟକ ପଡ଼େ ସଚେତନ କରୁଛନ୍ତି। ସଚେତନତା ସହ ବାବା ଧବଳେଶ୍ୱରଙ୍କ ପୀଠ ଖୋଲିଛି। ଆମେ ଅଛୁ ସିଧାସଳଖ, ଆମ ପାଖରେ ପୂଜାରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଜି ଯେଉଁ ସୋମବାର ରହିଛି ଶ୍ରାବଣ ମାସରେ କ'ଣ କ'ଣ ରୀତିନୀତି ରହିଛି ସିଧାସଳଖ ଆଲୋଚନାକୁ ଯିବା। ଭାଇନା କହିବେ, ଆଜି ଶ୍ରାବଣ ମାସର ତୃତୀୟ ସୋମବାର ବାବାଙ୍କ ପାଖରେ କ'ଣ କ'ଣ ସବୁ ରୀତିନୀତି ହୋଇଥିଲା? ଜୟ ବାବା ଧବଳେଶ୍ୱର। ଯେହେତୁ ଶ୍ରାବଣ ମାସରେ ତୃତୀୟ ସୋମବାର ଧବଳେଶ୍ୱର ପୀଠରେ ପାଳନ କରାଯାଉଛି, ସେଦନ୍ତୁ ଯେଉଁ ପ୍ରଶାସନ ପୂଜା ସମିତିର ଯେଉଁ ମିଳିତ ବୈଠକ ହୋଇଥିଲା, ଆମେ ନିଷ୍ପତ୍ତି ନେଇଥିଲୁ ମନ୍ଦିର ଖୋଲିବା ପାଇଁକା। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି ସେ ଅନୁସାରେ ଶ୍ରଦ୍ଧାଳୁ ଭକ୍ତମାନେ ପୀଠକୁ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି, ବାଧ୍ୟତାମୂଳକ ମାସ୍କ ରଖାଯାଇଛି। ଆରି ଭୋର 3ଟାରେ ପ୍ରଭୁ ପ୍ରଙ୍କ ପ୍ରଥମ ପଡ଼ ଖୋଲାଯାଇଥିଲା, ତାପରେ ପ୍ରଭୁଙ୍କୁ ଆଳତୀ ସହିତ ମଙ୍ଗଳାଳତୀ କରାଯାଇଥିଲା, ତାପରେ ପ୍ରଭୁଙ୍କୁ 108 ଜଳାଭିଷେକ ମଧ୍ୟ କରାଯାଇଥିଲା। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ନେଇ ଏ ସୋମବାର ହଜାର ହଜାର କାଉଡ଼ିଆ ଭକ୍ତମାନେ ଆସିଥାନ୍ତି ଏବଂ ଜଳାଭିଷେକ କରିଥାନ୍ତି, ସେଥିଲାଗି ମଧ୍ୟ ପୂଜକ ସମିତି ସ୍ୱତନ୍ତ୍ର ଭାବରେ ଏକ ଜଳାଭିଷେକର ଆୟୋଜନ କରିଛି ଏବଂ ଆଜି ଯେଉଁ ନୀତି ରହିଛି ସେ ଅନୁସାରେ ଆଳତୀ ପରେ ପ୍ରଭୁଙ୍କୁ ସ୍ନାନ, ସ୍ନାନ ପରେ ପ୍ରଭୁଙ୍କୁ ଅତି ସୁନ୍ଦର ବଡ଼ଶିଙ୍ଗାର ବେଶରେ, ଶ୍ରାବଣ ମାସରେ ପ୍ରଭୁ ସୋମବାର ବଡ଼ଶିଙ୍ଗାର ବେଶ ମଧ୍ୟ ହୋଇଥାନ୍ତି, ତା ମଧ୍ୟ ସଜା ଚାଲିଛି। ତାପରେ ଆଳତୀ ସହିତ ପ୍ରଭୁଙ୍କର ଭୋଗ, ବାଲ୍ୟ ଭୋଗ ଏବଂ ଫଳମୂଳ ଭୋଗ ସହିତ ପ୍ରଭୁଙ୍କ ପାଖରେ ସର୍ବସାଧାରଣ ଦର୍ଶନ ନିମନ୍ତେ 4:30 ପରେ ମନ୍ଦିର ଖୋଲାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି ସେ ଅନୁସାରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ପୂଜକ ସମିତି ତାଙ୍କୁ ତୀକ୍ଷ୍ଣ ନଜର ମଧ୍ୟ ରଖିଛି। ଆପଣ ସିଧାସଳଖ ଶୁଣୁଥିଲେ ମନ୍ଦିରର ପୂଜାରୀ କେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ଏବଂ ଆମେ ଯଦି ଗୋଟେ କଥା କହିବା, କଟକ ଜିଲ୍ଲାର ଯେଉଁ ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ପୀଠ ରହିଛି, ଧବଳେଶ୍ୱର ପୀଠରେ ଯାହାକି ପୂଜାରୀମାନେ ଏବଂ ସେବାୟତ ସମାଜ ବିଶେଷ ଭାବେ ଲୋକମାନଙ୍କ ଉପରେ ଧ୍ୟାନ ଦେଇଛନ୍ତି, କେଉଁଭଳି ଭାବେ ନୋଜ୍ ମାସ୍କ ପରିଧାନ କରାଯିବ, କେଉଁଭଳି ଭାବେ ସାନିଟାଇଜ୍ ଲୋକମାନେ ବ୍ୟବହାର କରିବେ, ସେଥିପ୍ରତି ବିଶେଷ ଭାବେ ପରିଧାନ ଦିଆଯାଇ ଆଜି ବାବା ଧବଳେଶ୍ୱରଙ୍କୁ ସାଧାରଣ ଲୋକମାନେ ଦର୍ଶନ କରୁଛନ୍ତି, ଯାହାକି ମନ୍ତ୍ରଧ୍ୱନି ଏବଂ ପୂଜାପାଠରେ ପ୍ରକମ୍ପିତ ହେଉଛି ବାବା ଧବଳେଶ୍ୱରଙ୍କ ପୀଠ। ଆମେ ଯଦି ଗୋଟେ କଥା କହିପାରିବା, ଯେଉଁ କରୋନା କଟକଣାରେ ଗାଇଡ଼ଲାଇନ୍ ଅନୁସାରେ ବାବା ଧବଳେଶ୍ୱର ପୀଠ ଖୋଲିଛି, ସାଧାରଣ ଦର୍ଶନ ରହିଛି, ଏମିତି ଆଗାମୀ ଦିନରେ ମଧ୍ୟ କରୋନା ମହାମାରୀ ହଟିଯାଉ ଏବଂ ବାବାଙ୍କର ପୀଠ ଖୋଲିଯାଉ, ଯାହାକି ନନାମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏବଂ ବାବା ଧବଳେଶ୍ୱରଙ୍କ ପାଖେ ହାତ ଟେକିଛନ୍ତି। ଆଠଗଡ଼ ଧବଳେଶ୍ୱର ପୀଠରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।